ଭାରତର ରାଷ୍ଟ୍ରୀୟ ପୁରସ୍କାର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭାରତ ରତ୍ନ। କେଉଁ ଦେଶର ଲୋକ ମୋବାଇଲ ବ୍ୟବହାର କରନ୍ତି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି କୋରିଆ ଦେଶ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 6 ବର୍ଷ। ଭାରତର ପ୍ରଥମ କାନୁନ ମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଭୀମରାଓ ଆମ୍ବେଦକର। କେଉଁ ଦେଶରେ 10 ଲକ୍ଷର କାଗଜ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଭେନେଜୁଏଲା। ଭାରତର କେଉଁ ରାଜ୍ୟରେ ଆଇଏସ୍ ସଂଖ୍ୟା ଅଧିକ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଲାଲକିଲ୍ଲା ଭାରତର କେଉଁ କାଗଜ ମୁଦ୍ରାରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି 500 ନୋଟରେ। ଭାରତର ପ୍ରଥମ ରକ୍ଷା ମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ବଳଦେବ ସିଂହ। ତାଜମହଲରେ ଭାରତ ପ୍ରତିବର୍ଷ କେତେ ଟଙ୍କା ରୋଜଗାର କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି 25 କୋଟି। ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1909। ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ ତିଆରି କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରଞ୍ଜନା ସୋନୱାନେ। ଭାରତର 15 ନମ୍ବର ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ।